ନିଜକୁ ଡର। ଥରେ ଜଣେ ରାଜା ନିଜ ମନ୍ତ୍ରୀ ଓ ପାରିଷଦମାନଙ୍କ ସହିତ ବଣ ଭିତରକୁ ଶିକାର ଲାଗି ଯାଇ ଦୁର୍ଭାଗ୍ୟବଶତଃ ଦଳଠାରୁ ଅଲଗା ହୋଇଗଲେ। ରାତି ମାଡ଼ି ଆସିଲା। ରାଜା କୌଣସି ଉପାୟ ନ ପାଇ ଏକ ଗୁମ୍ଫା ଭିତରେ ଆଶ୍ରୟ ନେଲେ। ତେବେ ସେଠାରେ ରାତି ଯାପନ କରିବା ଥିଲା ବିପଦ ସଂକୁଳ। ରାଜା ଭୟରେ ଜଡ଼ସଡ଼ ହୋଇ ଗୁମ୍ଫା ଭିତରେ ଲୁଚି ବସିଲେ। ଏତିକି ବେଳେ ସେଠାରେ ପହଞ୍ଚିଲା ଜଣେ ଯୁବକ। ଗୁମ୍ଫା ବାହାରେ ସୁନ୍ଦର ଘୋଡ଼ା ଠିଆ ହୋଇଥିବାର ଦେଖି ସେ ବୁଝିପାରିଲା ଯେ କେହି ଜଣେ ସମ୍ଭ୍ରାନ୍ତ ବ୍ୟକ୍ତି ବିପଦରେ ପଡ଼ି ଗୁମ୍ଫାରେ ଲୁଚିଛନ୍ତି। ସେ ସ୍ଥିର କଲା ଯେ ଗୁମ୍ଫା ଦ୍ୱାରରେ ସାରା ରାତି ଜଗି ବସି ଗୁମ୍ଫାରେ ଆଶ୍ରିତ ବ୍ୟକ୍ତିଙ୍କୁ ସୁରକ୍ଷା ଦେବ। ରାତିରେ ସେ ବାହାରେ ଜଗିଲା। ଗୁମ୍ଫା ଭିତରକୁ ପଶିବାକୁ ଉଦ୍ୟମ କରୁଥିବା ହିଂସ୍ର ଜନ୍ତୁମାନଙ୍କୁ ଘୋଡ଼ାଇଲା। ସକାଳ ହେବାରୁ ଯୁବକ ରାଜାଙ୍କୁ ଜଙ୍ଗଲ ବାହାରେ ଆଣି ଛାଡ଼ିଲା। ବେଳକୁ ରାଜା ନିଜ ପରିଚୟ ଦେଲେ। ଯୁବକ ତଟସ୍ଥ ହୋଇଗଲା। ରାଜା ବି ଜାଣିଲେ ଯେ ଯୁବକଟି ଜଙ୍ଗଲ ଭିତରେ ଜଣେ ଗୁରୁଙ୍କ ଠାରୁ ଶସ୍ତ୍ର ବିଦ୍ୟା ଶିଖୁଛି। ରାଜା ଯୁବକକୁ ତାର ସାହାଯ୍ୟ ଲାଗି ଧନ୍ୟବାଦ ଦେଇ ପଚାରିଲେ, ଯୁବକ, ରାତିରେ ତୁମକୁ ସେ ଭୟାନକ ଜଙ୍ଗଲ ଭିତରେ ଏକୁଟିଆ ପହରା ଦେଉଥିବାର ଦେଖି ମୁଁ ଭାବୁଥିଲି ଯେ ତୁମେ ବୋଧହୁଏ କାହାକୁ ଭୟ କର ନାହଁ। ଯୁବକ କହିଲା, ମଣିମା, ମୁଁ ବାହାର ଦୁନିଆର କାହାକୁ ହେଲେ ବି ଡରେ ନାହିଁ, କିନ୍ତୁ ମୁଁ ମୋ ନିଜ ନିଜ ଅନ୍ତର ଭିତର ଦୁର୍ବଳତାକୁ ଭୟ କରେ। କାରଣ ମୋ ଭିତରେ ଥିବା ବିଭିନ୍ନ ପ୍ରକାର ଦୁର୍ବଳତା ମୋତେ ପ୍ରଲୋଭନ ଦେଖାଏ। ବେଳେବେଳେ ମୋତେ ଅବାଟରେ ଯିବାକୁ ପ୍ରବତାଏ, ମୋତେ ସୁବିଧା ଭୋଗୀ ହେବାକୁ ଉସ୍କାଏ। ତାକୁ ଜବତ କରିବା ଲାଗି ମୁଁ ସଦାବେଳେ ପ୍ରସ୍ତୁତ ହୋଇ ରହିଥାଏ। ତା ନହେଲେ ଆଉ କାହାକୁ ଭୟ କରେ ନାହିଁ। ରାଜା ଯୁବକର ହାତ ଧରି ପକାଇଲେ, କହିଲେ, ଧନ୍ୟ ଧନ୍ୟ ତୁମେ, ଧନ୍ୟ ତୁମର ବିଚାର।